କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। କାନପୁର ନଦୀବନ୍ଧ ପ୍ରକଳ୍ପ ଭିତରେ ପାଇପଲାଇନ ଯୋଗେ ଲୁହାପଥର ପରିବହନ ପାଇଁ ପାଣି ନେବାକୁ ନିର୍ମାଣ କରାଯାଉଥିବା ପାଇପଲାଇନ ଓ ଇନଟେକ୍ ୱାଲ୍ କାମକୁ ବନ୍ଦ କରିଛନ୍ତି ଟ୍ରକ୍ ମାଲିକ ସଂଘ। କାନପୁର ନଦୀବନ୍ଧ ପ୍ରକଳ୍ପ ଚାଷୀଙ୍କ ପାଇଁ ନିର୍ମାଣ କରାଯାଉଥିବା ବେଳେ ଏପଟେ ପ୍ରକଳ୍ପ ଭିତରୁ ପାଣି କମ୍ପାନୀମାନଙ୍କୁ ପାଣି ଯୋଗାଇ ଦେବାକୁ ଉଦ୍ୟମ କରାଯାଉଥିବାରୁ ଏହାକୁ ବିରୋଧ କରାଯାଇ ଏହାର କାମକୁ ବନ୍ଦ କରିଛନ୍ତି ଶହ ଶହ ଟ୍ରକ୍ ମାଲିକ ସଂଘ। ବିଗତ ଦିନମାନଙ୍କରେ ପାଇପଲାଇନ ମାଧ୍ୟମରେ ଲୁହାପଥର ପରିବହନକୁ ବିରୋଧ କରୁଥିଲେ ଟ୍ରକ୍ ମାଲିକ। ହେଇଛି ପ୍ରୋଜେକ୍ଟ। ଆମ ଜାଣିବାରେ, ଆମେ ପିଲାଦିନୁ ଜାଣିଛୁ, କାନପୁର ପ୍ରୋଜେକ୍ଟ ପିଓରଲି ଚାଷୀମାନଙ୍କ ପାଇଁ ହେଇଛି। ଚାଷ ଜଳ, ଚାଷରେ ଜଳ ବ୍ୟବହାର ହେଇ ଚାଷୀ ହସିବ, ଫସଲ ହେବ ଏବଂ ଦେଶବାସୀ ବା ଆମ ରାଜ୍ୟବାସୀ ସେ ଫସଲକୁ ଉପଭୋଗ କରିବେ ଏବଂ ଜୀବନ ଧାରଣ କରିବେ, ସେଇଥିପାଇଁ ଏ ପ୍ରୋଜେକ୍ଟ ହେଇଥିଲା। କିନ୍ତୁ ଆମେ ଆସି ଦେଖୁଛୁ, ଏଇଟା ପିଓରଲି ଶିଳ୍ପପତିମାନଙ୍କ ପାଇଁ ହେଇଛି। ଯେଉଁ ପାଣିଟାର ଆମର ବଳକା ରହିବା କଥା ଚାଷୀମାନଙ୍କୁ ଏବଂ ପିଇବା ପାଣି ଦେଲା ପରେ ଯେଉଁଟା ବଳକା ରହିବା କଥା, ସେଇଟା ଶିଳ୍ପ ପାଇଁ ବ୍ୟବହାର ହେବା କଥା। କିନ୍ତୁ ବର୍ତ୍ତମାନ ଏ ରିଜର୍ଭ ପଏଣ୍ଟରୁ ସେମାନଙ୍କୁ ପାଣି ଦିଆଯାଉଛି, ଯେଉଁଟାକି ବେଆଇନ। ଆମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଏବଂ ଆମର ସାଂସଦ ଥାଇ ଯଦି ଆମ ଜିଲ୍ଲାର ଲୋକମାନେ ଡହଳ ବିକଳ ହୋଇ ପାଣି ପାଇଁ ମରିବେ, ପିଇବା ପାଣି ପାଇବେ ନାହିଁ। ଜଳସ୍ତର ବର୍ତ୍ତମାନ ଖସିବାକୁ ବସିଲାଣି ଏବଂ ଖସିଗଲାଣି ମଧ୍ୟ। ଯେଉଁ ଡିଗିଂ ୱେଲ୍ ବସିବ ଏଠି, ଆମର ବୋରିଂ ୱେଲ୍ ବସୁଛି ଆମର ଯେଉଁ ଡ୍ୟାମ୍ ଭିତରେ, ତାହେଲେ ଜଳସ୍ତର ଏକଦମ ନିମ୍ନଗାମୀ ହେବ ଏବଂ ଚାଷୀମାନେ ଟ୍ୟୁବୱେଲ୍ ମାଧ୍ୟମରେ ମଧ୍ୟ ପାଣି ପାଇବେ ନାହିଁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ମୁଖ୍ୟ ସମସ୍ୟା ଜଳ ସମସ୍ୟାକୁ ଦୂର କରନ୍ତୁ। ଆମ ସହିତ ଦେଖୁଥିବେ ପରିସ୍ଥିତି କ'ଣ, କାନପୁର ଡ୍ୟାମ୍ର ସ୍ଥିତି କ'ଣ। ଆଜି କେନ୍ଦୁଝର ଜିଲ୍ଲାର ସବୁଠୁ ବଡ଼ ପ୍ରୋଜେକ୍ଟ କହିବାକୁ ଗଲେ କାନପୁର ଏବଂ ଏଥିରେ ଲକ୍ଷାଧିକ ଲୋକ ଚାଷ ଜମି ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ସେମାନଙ୍କର ପାଇଁ କାନପୁର ଡ୍ୟାମ୍ ହେଉଛି ବୋଲି ଆଜି ଆମେ ଛୁଆଟି କାଳରୁ ଆମେ ଶୁଣି ଶୁଣି ଆସିଛୁ। କିନ୍ତୁ ଆଜି ଯେଉଁଭଳି ପ୍ରକାର ସ୍ଥିତି ଏଠି ଦେଖିବା ପାଇଁ ମିଳୁଛି, ଏଠି ସବୁ ସର୍ବପ୍ରଥମେ କମ୍ପାନୀମାନଙ୍କର କିଭଳି ଭାବରେ ପାଇପଲାଇନ୍ରେ କାମ ହେବ ଏବଂ ସେମାନେ କିଭଳି ଭାବରେ ପାଇପଲାଇନ୍ ମାଧ୍ୟମରେ, ସ୍ଲରି ପାଇପଲାଇନ୍ ମାଧ୍ୟମରେ ପରିବହନ କରିବେ ଆଇରନ୍ ଓର୍କୁ ଫ୍ରମ୍ ତାଙ୍କର ଏଇଠୁ ପାରାଦ୍ୱୀପ ଏବଂ ବିଭିନ୍ନ ପୋର୍ଟକୁ, ସେ ଚିନ୍ତାଧାରାରେ ଅଛନ୍ତି। ତେଣୁ ସରକାର ଏ ଜିନିଷ ହୁଏତ ନଜରକୁ ଆସିନଥାଇପାରେ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ ସାର୍, କ'ଣ ଏଠି ପରିସ୍ଥିତି ଅଛି। ଏଠି ଲୋକଙ୍କର ରୋଜଗାର ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ କାନପୁର ଡ୍ୟାମ୍ ପାଇଁ ଯେଉଁ ଭବିଷ୍ୟତ କେନ୍ଦୁଝର ଜିଲ୍ଲାର, ସେଥିରେ ସେ ଭବିଷ୍ୟତକୁ ଆପଣ ଅନ୍ଧକାର ଭିତରକୁ ଠେଲି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଜିଲ୍ଲାର ଚାଷ ତଥା ଚାଷୀଙ୍କ ଉନ୍ନତି ପାଇଁ ନିର୍ମାଣାଧୀନ କାନପୁର ନଦୀବନ୍ଧ ଯୋଜନାରୁ ସ୍ଲରି ପାଇପରେ ଖଣିଜ ଦ୍ରବ୍ୟ ପରିବହନ ପାଇଁ କାନପୁରରେ ପାଣି ନେବାକୁ କମ୍ପାନୀକୁ ଅନୁମତି ଦେବା ଏବଂ କମ୍ପାନୀ ଏଠାରେ ପ୍ରକଳ୍ପ ଭିତରେ ଇନଟେକ୍ ୱାଲ୍ ନିର୍ମାଣ କରିବାକୁ ବିରୋଧ କରିଛନ୍ତି। ଏପରିକି ଏହି ଇନଟେକ୍ ୱାଲ୍ ସହିତ ପାଇପଲାଇନ କାମକୁ ବନ୍ଦ କରିଛନ୍ତି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଜିଲ୍ଲାରେ ଉତ୍କଟ ଜଳାଭାବ ଦେଖାଦେବା ସହ ଚାଷୀ ପାଣି ପାଇବା ଅସମ୍ଭବ ହୋଇପଡ଼ିବ। ଏଣୁ ଇନଟେକ୍ ୱାଲ୍ ସହ ପାଇପଲାଇନ କାମକୁ ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ଏହି ବିରୋଧକୁ ତୀବ୍ରତର କରାଯିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।